ମୁଁ 2 ଲକ୍ଷ ଟଙ୍କା ଆଜ୍ଞା ରଖିଥିଲି କୋଲକାତା ୱାର ଇଣ୍ଡଷ୍ଟ୍ରିଜରେ, ସେ ପଇସା ଆଜ୍ଞା ଆଜି ପର୍ଯ୍ୟନ୍ତ ମୁଁ ପାଇପାରିଲିନି। 7-8ଟି ଚିଟଫଣ୍ଡ କମ୍ପାନୀରେ ମୁଁ ରଖିଥିଲି ପଇସା, 8-10 ଲକ୍ଷ ଟଙ୍କା ହବ। ମୁଁ ରଖିଥିଲି 7 ଲକ୍ଷ, କିଛି ଟଙ୍କା ସେଥିରୁ ମିଳିନାହିଁ। ମୁଁ ବର୍ତ୍ତମାନ ଟ୍ୟାକ୍ସି ଚଲାଉଛି। ଯେତେ ଚିଟଫଣ୍ଡ ସିସୋର ଫିସୋର ଯେତେ ଆସ ସବୁ ପଇସା ନେଇଛନ୍ତି, କିନ୍ତୁ ପଇସା ଆଜ୍ଞା ଗୋଟେ ରିଟର୍ନ ହେଇନି। ସରକାରୀ ଦଳ ତାର ଇସ୍ତାହାର ମଧ୍ୟ କହିଥିଲା ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରାଯିବ। ଆ ଭିତରେ ପାଖାପାଖି 9 ବର୍ଷ ବିତିଗଲାଣି, କେତେ ଲୋକଙ୍କୁ କେତେ ଟଙ୍କା ଫେରସ୍ତ କରାଯାଇଛି ନିର୍ଦ୍ଦିଷ୍ଟ ଭାବରେ ସରକାର କହିପାରୁନାହାନ୍ତି। ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଜମାକାରୀ, ତାଙ୍କର ଚିହ୍ନଟ ପ୍ରକ୍ରିୟା ଚାଲିଛି। ସରକାର ପାଖରେ ଆଜିର ଦିନରେ ପଇସାର କୌଣସି ସମସ୍ୟା ନାହିଁ ବୋଲି ସରକାର ଛାତି ପିଟେଇ କହୁଛନ୍ତି। ଏ 600 କୋଟି ଟଙ୍କା ଓଡ଼ିଶାର ଗରିବ ଲୋକ ଦେବାରେ ବାଧ କୋଉଠି ଅଛି? ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ ଧନଧନ ସୁରକ୍ଷା ରାଜ୍ୟ ସରକାରଙ୍କର, ଆମେ ଦେଖିବୁନି ସେଠି କିଏ ବସିଛି, ନା ବିଜେଡି ନା ବିଜେପି ନା କଂଗ୍ରେସ। ଦେଖନ୍ତୁ ମହାପଞ୍ଚାୟତ ପ୍ରତାରିତ ଚିଟଫଣ୍ଡ ଜମାକାରୀ, ରବିବାର 8ରେ।